ରାଜମିସ୍ତ୍ରୀରୁ କୋଟିପତି ଦିନ ଥିଲା ରାଜମିସ୍ତ୍ରୀ କାମ କରୁଥିଲେ ଅନ୍ୟର ହାତଟେକା ଧନକୁ ଅପେକ୍ଷା କରୁଥିଲେ କିନ୍ତୁ ଏବେ ସେ କୋଟିପତି ଏକ କୋଟିରୁ ଅଧିକ ଟଙ୍କାର ଏକ କାରଖାନାର ମାଲିକ 20,000 ଟଙ୍କାରୁ ଆରମ୍ଭ କରିଥିବା ବ୍ୟବସାୟ ଏବେ 1 କୋଟି ଛୁଇଁପାରିଛି ତାହା କେବଳ ସମ୍ଭବ ହୋଇଛି ତାଙ୍କ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ବଳରେ ଆମେ କହୁଛୁ ଢେଙ୍କାନାଳ ଅଞ୍ଚଳର ସୁଶୀଲ ରାଉତଙ୍କ କଥା 2003 ଢେଙ୍କାନାଳ ଶଙ୍କରପୁରରେ ଆରମ୍ଭ କରିଥିଲେ ସିମେଣ୍ଟ ତିଆରି ସ୍କାଇଲାଇଟ୍ ନନ୍ଦ ଝରକା ଆଦି ପ୍ରସ୍ତୁତ କାରଖାନା 2003-2005 ପର୍ଯ୍ୟନ୍ତ ଏହି କାରଖାନା ଚାଲିଥିଲା ପରେ ପରେ ଏହାକୁ ବୃଦ୍ଧି କରି ଆଠଗଡ଼ ନୂଆ ଆଙ୍କୁଲା ଅଞ୍ଚଳରେ ପ୍ରତିଷ୍ଠା କଲେ ଶ୍ରୀ ଲକ୍ଷ୍ମୀ ସିମେଣ୍ଟ ୱାର୍କସପ୍ କାରଖାନା ଏହି କାରଖାନାରେ ସିମେଣ୍ଟର ଚୌକାଠ ଝରକା ନନ୍ଦ ଚଉରା ତାରବାଡ଼ ପିଲର ସିମେଣ୍ଟ ଇଟା ଫ୍ଲୋର ଟାଇଲ୍ ଆଦି ତିଆରି କରାଯାଇ ରାଜ୍ୟର କୋଣ ଅନୁକୋଣକୁ ବିକ୍ରି ପାଇଁ ପଠାଯାଉଛି ମାତ୍ର 20,000 ଟଙ୍କାରେ ଆରମ୍ଭ ହୋଇଥିବା ସୁଶୀଲଙ୍କ ଏହି କାରଖାନା 1 କୋଟିରୁ ଅଧିକ ଟଙ୍କାରେ ପହଞ୍ଚିଛି ପ୍ଲସ୍ ଟୁ ପଢ଼ିଥିବା ସୁଶୀଲ ନିଜେ ସ୍ୱାବଲମ୍ବୀ ହେବା ସହ ଏଠାକାର ସ୍ଥାନୀୟ ଯୁବପିଢ଼ିଙ୍କ ପାଇଁ ଉଦାହରଣ ସାଜିଛନ୍ତି ପ୍ରାୟ 35 ଜଣ ଶ୍ରମିକଙ୍କୁ ଏଠାରେ କାମ ଦେଇଛନ୍ତି ସମସ୍ତ ଖର୍ଚ୍ଚ ଯାଇ ସୁଶୀଲ ମାସିକ 80,000-90,000 ଟଙ୍କା ରୋଜଗାର କରିବା ସହ ଅନ୍ୟମାନଙ୍କୁ ରୋଜଗାର ଦେଇପାରୁଥିବାରୁ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ମୁଁ ନିଜେ କିଛି କରିବାର ଚାହୁଁଥିଲି ନିଜେ କରିବା ପରେ ମୁଁ ରାଜମିସ୍ତ୍ରୀ କାମ ଶିଖିଲି ରାଜମିସ୍ତ୍ରୀ କାମ କଲା ପରେ ମୋର ନିଜସ୍ୱ ଗୋଟେ ଚିନ୍ତାଧାରା ନେଲି ମୁଁ କହନ୍ତି ନିଜେ ସ୍ୱାବଲମ୍ବୀଶୀଳ ହେବି ମୁଁ 2003 ଗୋଟେ ଛୋଟ ନନ୍ଦ ସ୍କାଇଲାଇଟ୍ ପାଇଁ ଦୋକାନ ଆରମ୍ଭ କଲି ଯାହା 20-30,000 ଟଙ୍କା ଭିତରେ ଆରମ୍ଭ କଲି ଜଷ୍ଟ 2003-2005 ପର୍ଯ୍ୟନ୍ତ ମୁଁ ଶଙ୍କରପୁର ଛକରେ ଦୋକାନ ଦେଲି ତା ସହିତ ଢେଙ୍କାନାଳ ବି କିଛି କାମ କରିଥିଲି ତାପରେ 8 ଅଡ଼ରେ 2006 8 ଅଡ଼ ଦୋକାନ ଆରମ୍ଭ କଲି 8 ଅଡ଼ ଦୋକାନ ଦେଲା ପରେ 8 ଅଡ଼ରେ ପ୍ରଥମେ ସିମେଣ୍ଟ ଚୌକାଟ ଝରକା ବନ୍ଧର ମୁଁ ଆରମ୍ଭ କରି ଲୋକମାନଙ୍କୁ ମୁଁ ଯେତେବେଳେ କାଠର ଅଭାବ ଘୋର ଅଭାବ ଟାଇମ୍ରେ ମୁଁ ସିମେଣ୍ଟ ଚୌକାଟ ବନ୍ଧ ଲୋକମାନଙ୍କୁ ବହୁତ ବାରମ୍ବାର ବୁଝେଇକିଲା ପରେ ପ୍ରଥମେ ଚୌକାଟ ଝରକା ଏଠି ଲୋକମାନଙ୍କୁ ଦେଇଥିଲି ଏଠି ବର୍ତ୍ତମାନ ମୋର 35-30 ପିଲା କାମ କରୁଛନ୍ତି 20,000 ଟଙ୍କାରେ ଆରମ୍ଭ କରିଥିଲେ ଏବେ 1 କୋଟି+ ହେଇଯିବ ଦୀର୍ଘ ବ୍ୟବସାୟର ଦୀର୍ଘ 18 ବର୍ଷ ହୋଇଗଲାଣି ନିଜେ ରୋଜଗାର କରୁଛି ଅନ୍ୟମାନଙ୍କୁ ରୋଜଗାର ବି ଦେଉଛି ଖୁସି ତ ନିଶ୍ଚିନ୍ତ ଲାଗୁଛି ତଥାପି 80,000-100,000 ଭଳିଆ ଲାଭ ଆସୁଛି ମାଲ ଏଠି ସବୁ ପାଖାପାଖି ଜିଲ୍ଲା ପ୍ରାୟ ସବୁ ଯାଉଛି ଓଡ଼ିଶାର ସମସ୍ତ ଜିଲ୍ଲା ପ୍ରାୟ ଢେଙ୍କାନାଳ କଟକ ପୁରୀ ଯାଉଛି ଜଗତସିଂହପୁର ଯାଉଛି ଝାରସୁଗୁଡ଼ା ସମ୍ବଲପୁର କନ୍ଧମାଳ ନୟାଗଡ଼ ଫୁଲବାଣୀ ଏଡ଼େ ଯାଇଛି ନିଜେ ତ ରୋଜଗାର କରୁଛି ଅନ୍ୟମାନଙ୍କୁ ସାହାଯ୍ୟ କରାଉଛି ସେମାନେ 30-35 ପରିବାର ମୋ ରୋଜଗାର ବି ପ୍ରତିପାଳିତ ହେଉଛନ୍ତି ତାଙ୍କ ପରିବାର ଚଳୁଛନ୍ତି ନିଶ୍ଚିନ୍ତ ବହୁତ ମାତ୍ରାରେ ଖୁସି ଅଛି ଏ କାରଖାନାକୁ ବାହାର ରାଜ୍ୟରୁ ଆସୁଛି କଞ୍ଚାମାଲ ଗୁଜରାଟ ମହାରାଷ୍ଟ୍ର କୋଲକାତା ଆଦି ଅଞ୍ଚଳରୁ ଏଠାକୁ କଞ୍ଚାମାଲ ଆସୁଛି ଭିତରେ କାମ କରନ୍ତି ମିସ୍ତ୍ରୀମାନେ ସକାଳୁ ଶ୍ରମିକମାନେ ଆସି କାମରେ ଲାଗିଯାଆନ୍ତି ସନ୍ଧ୍ୟା ହେଲେ ଛୁଟି ଭଲ କ୍ୱାଲିଟି ଥିବାରୁ ଏଠାକାର ଜିନିଷ ଗ୍ରାହକମାନଙ୍କର ବେଶ୍ ପସନ୍ଦ ପୁରା କାରଖାନାକୁ ସିସି କ୍ୟାମେରା ଜଗି ରହିଛି ଖାଲି ଆଠଗଡ଼ ନୁହେଁ ବାହାର ରାଜ୍ୟର ଶ୍ରମିକମାନେ ମଧ୍ୟ ଏଠାରେ କାମ କରୁଛନ୍ତି ଆଖପାଖ ଅଞ୍ଚଳର ଶ୍ରମିକ ଏବଂ କାରିଗରମାନେ ଘର ପାଖରେ କାମ କରି ପରିବାର ଚଳାଉଛନ୍ତି ଏଥିପାଇଁ ସେମାନେ ବେଶ୍ ଖୁସି ଅଛନ୍ତି ଇଧର ଝାରକା ବନା ରହେ ହେଁ ବନ୍ଧ ବନା ରହେ ହେଁ ୱାଇ ପିଲର ଟ୍ୟୁବ ପିଲର ଇଧର ସେଟ୍ ବି ଅଚ୍ଛା ହେ ବନିଆ ହେ ମେରା ଟାଇମ୍ ପର ପଇସା ଦେତା ହେ ମେରା ଘର ପରିବାର ସବ ଚଲତା ହେ ଅଚ୍ଛା ଲଗତା ହେ ଏକଦମ ସବ ବନିଆ ତ ହେ ଇଧର ମେ କୋଇ ଦିକ୍କତ ନହିଁ ହେ ଇଧର ଏଠି ନନ୍ଦ ସ୍କାଇଲାଇଟ୍ ଝରକା ୱାଇ ପୋଲୋ ଟି ପୋଲୋ ଇଏ ଛୋଟାହିଲି ଫେବର ସବୁକିଛି କାମ ହେଉଛି ଆଉ ଆମେ ନନ୍ଦ ପକାଉଛୁ ଫେବର ପକାଉଛୁ
ହଁ ପଇସା ପତ୍ର ମାଲିକ ଠିକ୍ ଦେଉଛି, ଭଲରେ ଚାଲୁଛି, ଏଇଠୁ ପଇସା ନେଇକି ଘର ସଂସ୍ଥା ଚାଲିଛି ଆଉ। ଚୌକାଟା ପଡ଼ୁଛି, ଦୁଆର ମୁଧ ପଡ଼ୁଛି, ଆମର ସ୍କାଇଲାଇଟ୍ ପଡ଼ୁଛି, ଫେବର ପଡ଼ୁଛି, ଚଉରା ମୂର୍ତ୍ତି ସ୍କାଇଲାଇଟ୍। 8ଟାରେ ଆସୁଛୁ, ଯାଉଛୁ 5ଟାରେ। ମାଲିକ ଆମର ଭଲ, ପଇସା ଦିଆଦି କରୁଛନ୍ତି, ପଇସା ବି ଏଥିରେ ନେଇକି ଚଳୁଛୁ ଆମେ ଆଉ। ସୁଶୀଲଙ୍କ ବାପା ଜଣେ ଚାଷୀ, ବାପାଙ୍କ ଠାରୁ ପ୍ରେରଣା ପାଇଁ ଏହି କାମ ଆରମ୍ଭ କରିଥିଲେ ସେ, ଯାହା ଏବେ ସଫଳତାର ସିଡ଼ି ଚଢ଼ିବାରେ ଲାଗିଛି। ଆଜିର ଦିନରେ ତାଙ୍କର ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ତାଙ୍କୁ ସମାଜରେ ପ୍ରତିଷ୍ଠିତ କରିପାରିଛି। କଟକ ଆଠଗଡ଼ରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।